କେମିତି ଅଛନ୍ତି? I Hope ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା ନେଇ ଆସିଛି ଆପଣମାନଙ୍କ ସମସ୍ତଙ୍କର, ଯେଉଁଟା ଦରକାର। ସମସ୍ତେ ନିହାତି ଭାବରେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନେ ସମସ୍ତେ ଜାଣନ୍ତି, ଟେଲିକମ୍ କମ୍ପାନୀ ରିଚାର୍ଜ ନ କଲେ ଏବେ ଆଉଟକମିଂ, ଇନକମିଂ ଦୁଇଟାକୁ ବନ୍ଦ କରିଦେଉଛି। କ'ଣ ପାଇଁ? ଆମ ସିମ୍, ଆମ ଫୋନ୍, ଆମ ଇଚ୍ଛା। ଆମେ ରିଚାର୍ଜ କରିପାରିବୁ, ରିଚାର୍ଜ ନ କରି ବି ପାରିବୁ। ତେଣୁକରି ହଁ, ଆପଣଙ୍କର ହକ୍ ଅଛି, ଆଉଟକମିଂ ବନ୍ଦ କରିପାରିବେ, ଇନକମିଂ କେବେ ବନ୍ଦ କରିପାରିବେନି। ତେଣୁକରି ସମସ୍ତଙ୍କୁ ଗୋଟିଏ ଅନୁରୋଧ, ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ଆପଣଙ୍କର ଇମ୍ପୋର୍ଟାଣ୍ଟ ଓଟିପି ବା ଇନକମିଂ କଲ୍ ୱିଦାଉଟ୍ ରିଚାର୍ଜରେ ଯେମିତି ଆସିପାରୁଥିବା ଦରକାର। ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ ଆଉ ସମସ୍ତେ ସପୋର୍ଟ କରିବେ ଆମକୁ। ଆମ ଫୋନ୍, ଆମ ସିମ୍, ଆମେ ରିଚାର୍ଜ କରୁ ବା ନ କରୁ। ତେଣୁକରି ଆମର ଇନକମିଂ କଲ୍, କୌଣସି ଇମ୍ପୋର୍ଟାଣ୍ଟ ଓଟିପି ଆମକୁ ନିହାତି ଭାବରେ ଆବଶ୍ୟକ। ତେଣୁକରି ଜଣେ ଯଦି ଦୁଇଟା ସିମ୍ ୟୁଜ୍ କରୁଛି, ସେ କ'ଣ ଦୁଇଟାକ ସିମ୍ରେ ରିଚାର୍ଜ କରିପାରିବ କି? ଆପଣମାନେ କୁହନ୍ତୁ, ହଁ କି ନା? ତେଣୁକରି ଯଦି ଗୋଟେ ସିମ୍ରେ ରିଚାର୍ଜ ନ କରିପାରୁଛି, ତା'ର ଇନକମିଂ, ଆଉଟକମିଂ କ'ଣ ପାଇଁ ବନ୍ଦ କରାଯାଉଛି? ଯଦି ଆଉଟକମିଂ ବନ୍ଦ କରାଯାଉଛି, ଠିକ୍ ଅଛି, କିନ୍ତୁ ଇନକମିଂ କେବେ ବନ୍ଦ କରନ୍ତୁ ନାହିଁ। ଆଉ କିଛି ଆପଣଙ୍କର ପର୍ସନାଲ୍ ଓଟିପି ଆସୁଛି, ତାକୁ ବନ୍ଦ କରନ୍ତୁ ନାହିଁ। ଏଇଟା ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିକିରି ବହୁତ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଏଇଟା ଆମର ବହୁତ ମୂଲ୍ୟବାନ। ଆମେ ରିଚାର୍ଜ ନ କଲେ ମଧ୍ୟ ଆମର ଇନକମିଂ ଆଉ ଓଟିପି ବହୁତ ଆବଶ୍ୟକ ରହୁଛି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବରେ ଭଲ ପାଇବା ଦେବେ ଆଉ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ସେୟାର କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।